ତୋର ପୁଅ କ'ଣ ହେଉଛି ତୋର? ହଁ ଗୁଗୁ ଗୁଗୁ ବେଟା କ'ଣ ହେଉଛି ତୋର? ଏଇଟା ତ ହଁ ଏଇଟା ତ କ'ଣ ହେଉଛି ତୋର? ଭୋକ ଲାଗିଲାଣି ବାବୁ, ଭୋକ ଲାଗିଲାଣି। ହଁ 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 କି ବୋପା, କି ଡ୍ୟାନ୍ସ, କି ଡ୍ୟାନ୍ସ, କିଏ ଡ୍ୟାନ୍ସ କରୁଛି? କିଏ ଡ୍ୟାନ୍ସ କରୁଛି? କିଏ ଡ୍ୟାନ୍ସ କରୁଛି? କିଏ ଡ୍ୟାନ୍ସ କରୁଛି? କ'ଣ ହେଉଛି ତୋର? ଇସ୍ ଇସ୍, ନାଚିଲା ନାଚିଲା ନାଚିଲା। କ'ଣ ହେଉଛି ବାବୁ? ଏ ବାବୁ, ମୋବାଇଲ କି ଦେଖୁଛି ବାବୁ? ହଁ